ଆଜିର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଅଭୁଲା ଦିନଟିଏ। ଆଜିର ଭଳି 13 ଡିସେମ୍ବର 2001 ଭାରତର ଲୋକତନ୍ତ୍ରର ମନ୍ଦିର ସଂସଦ ଭବନରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏହି ଆତଙ୍କବାଦୀ ଆକ୍ରମଣ ଫଳରେ 9 ଜଣ ଶହୀଦ ହୋଇଥିବା ବେଳେ 5 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। ସେହି 9 ଜଣ ଶହୀଦଙ୍କୁ ଆଜି ରାଷ୍ଟ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଶହୀଦଙ୍କ ସ୍ମୃତିରେ ଆଜି ସଂସଦ ଭବନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଶହୀଦ ବିଜେନ୍ଦ୍ର ସିଂ, ଶହୀଦ ରାମପାଲ, ଶହୀଦ ନାନକଚନ୍ଦ, ଶହୀଦ ମତବାର ସିଂ ନେଗି, ଶହୀଦ ଜେପି ଯାଦବ, ଶହୀଦ କମଲେଶ କୁମାରୀ, ଶହୀଦ ଓମ୍ ପ୍ରକାଶ, ଶହୀଦ ଘନଶ୍ୟାମ ଓ ଶହୀଦ ଦେଶରାଜକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପିଏମ୍ ମୋଦିଙ୍କ ସହ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହା, ରକ୍ଷାମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ପାର୍ଲିଆମେଣ୍ଟ ଡ୍ୟୁଟି ଗ୍ରୁପ CRPF ଗାର୍ଡ ଦ୍ୱାରା ଶହୀଦଙ୍କୁ ସଲାମି ଦିଆଯାଇଥିଲା। ପରେ ଅମର ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।